ଚାଞ୍ଚରେ ମୂର୍ତ୍ତି ଗୋଟେ ମନ୍ଦିର କରାଯାଇଥିଲା। ଏଇଟା ଗୋଟେ ବହୁତ ବଡ଼ ଗଛ ମନ୍ଦିର ଆରମ୍ଭରୁ ଅଛି, ବହୁତ ପୁରାତନ ଗଛ। ତ ମନ୍ଦିର ପାଖରେ ହିଁ ଅଛି, ବହୁତ ବଢ଼ିଆ। ମନ୍ଦିର ଭିତରୁ ପଳେଇ ଆସିଲେ ସାଙ୍ଗମାନେ। ଏ ହେଉଛି ଦେବୀଙ୍କ ସ୍ଥାନ। ଏଠି ଭଗବାନ ରୁହନ୍ତି, ଦେବୀ ମା। ଓ ପୁଣି ଆମେ ଆମ ସ୍ଥାନକୁ ପଳେଇ ଆସିଲେ। ଆମ ସାଙ୍ଗମାନେ ଯେଉଁଠି ପିକନିକ୍ କରୁଛନ୍ତି, ତ ପନିର ଗାଜର କିଛି ଏମିତି ଅଛି। ରୋଷେଇ ବାଲା ବି ଆସିଛନ୍ତି, ରୋଷେଇ କରୁଛନ୍ତି। ବହୁତ ବଢ଼ିଆ। ତ ଏଇଟା ହେଉଛି ଏଣ୍ଟ୍ରି ଯେଉଁ ନାହିଁ କି ସେ ଗେଟ୍ ରାଇଟ୍ ସାଇଡ଼୍ର। ଏଇଟା ହେଉଛି ରାଇଟ୍ ସାଇଡ଼୍ର ବ୍ୟାକ୍ ସାଇଡ଼୍ର ଭିଜୁଆଲ୍ଟା। ତ ବହୁତ ବଢ଼ିଆ ଅଛି। ଦେଖିବାକୁ ଗଲେ ପିକନିକ୍କୁ ବେଷ୍ଟ ପ୍ଲେସ୍ ଏଇଟା। ଥରେ ପିକନିକ୍ ଆସିବ ନା, ଏଠାରେ ବହୁତ ମଜା ଲାଗିବ। ଏଠି ରୁମ୍ ବି ଅଛି, ଦିଆହେଉଛି, ଯାହାକି ନର୍ମାଲ୍ ରୁମ୍ଟା କ'ଣ କେତେ ପ୍ରାଇସ୍ ଅଛି ତା'ର। ଆଉ ଯେଉଁଟାକି ବହୁତ ବଡ଼ଟା, ସେଇଟା ଯେଉଁ ଆଗରେ ଅଛି ସେଇଟା ପୋଲିସ ମାନେ କରୁଥିଲେ ସେଦିନ ପିକନିକ୍। ତ ଏଇଟା ଭୋଜିର ପ୍ଲେସ୍ଟା, ଏଇଟା ବହୁତ ବଡ଼ ଜାଗାଟା। ଏଠି କେତେ 2000 ଫିସ୍ ନେଉଛନ୍ତି ସେଇଟା। ତ ଚାଲ ଏବେ ମନ୍ଦିର ତ ଦର୍ଶନ ହେଇଯାଇଛି। ଏବେ ସାଇଡ଼୍ରେ ଟିକେ ତା'ର ବ୍ୟାକ୍ ସାଇଡ଼୍ର ଭିଜୁଆଲ୍ ସାଙ୍ଗମାନେ, ବହୁତ ବଢ଼ିଆ ଦୃଶ୍ୟ। ତ ପିକନିକ୍ କରିବାକୁ ବେଷ୍ଟ ପ୍ଲେସ୍ ଏଠି।